ବନ୍ଧୁଗଣ, ଆପଣଙ୍କ ଭିତରୁ ଏପରି କିଛି ଥିବେ ଯେଉଁମାନେ କି ମହାକାଶ ଯିବାର ସ୍ୱପ୍ନ ଦେଖିଛନ୍ତି, ତେବେ ମୁଁ ଏଠାରେ କହି ରଖେ ଯେ ଯଦି ଆପଣଙ୍କ ପାଖରେ ଧନରାଶି ଅଛି ତେବେ ଅନ୍ୟ କୌଣସି ଜନ୍ମ ନୁହଁ, ବରଂ ଏହି ଜନ୍ମରେ 21st century ହିଁ 2-3 ବର୍ଷ ମଧ୍ୟରେ ସ୍ପେସ୍ ଟୁରିଜିମ୍ କରିପାରିବେ। ହଁ, ଆପଣ ଠିକ୍ ଶୁଣିଲେ, ସ୍ପେସ୍ ଟୁରିଜିମ୍। ଯେପରି ଆପଣ ଅନ୍ୟ କୌଣସି ଦେଶକୁ ବୁଲିବାକୁ ଯାଆନ୍ତି, ଠିକ୍ ସେହିପରି ଆପଣ ସ୍ପେସ୍କୁ ମଧ୍ୟ ବୁଲି ଆସିପାରିବେ। ତ ଏହା କିପରି ସମ୍ଭବ ହେବ ତାହା ଆଇ ଏକାଡେମିର ଏହି ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ଆଜିଠାରୁ ଠିକ୍ 60 ବର୍ଷ ପୂର୍ବେ ଆମେରିକା ଏବଂ ରୁଷିଆ ମଧ୍ୟରେ ଥିବା କୋଲ୍ଡ ୱାର୍ ମହାକାଶରେ ନିଜର ସୁପ୍ରିମାସିକୁ ଜାହିର କରିବା ପାଇଁ ସ୍ପେସ୍ ପ୍ରୋଗ୍ରାମର ରେସ୍କୁ ଆରମ୍ଭ କରିଥିଲା। ଦଶନ୍ଧି ଧରି ଚାଲିଥିବା ଏହି କମ୍ପିଟିସନରେ ରୁଷୀୟ ତଥା ଆମେରିକୀୟ ସ୍ପେସ୍ ଏଜେନ୍ସିକୁ ଛାଡ଼ିଦେଲେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଏବଂ ଭାରତର ଇସ୍ରୋ ମଧ୍ୟ ଏହି ରେସ୍ରେ ନିଜକୁ ସାମିଲ କରିସାରିଛି। ଏସବୁ ସ୍ପେସ୍ ପ୍ରୋଗ୍ରାମ ଗୁଡ଼ିକରେ ମୁଖ୍ୟତଃ ସ୍ପେସ୍ରେ ରିସର୍ଚ୍ଚ ପାଇଁ ମହାକାଶଚାରୀମାନଙ୍କୁ ପଠାଯାଉଥିଲା, କିନ୍ତୁ ବର୍ତ୍ତମାନ 21st century ପରିସ୍ଥିତି ପୁରା ଭିନ୍ନ ହୋଇଯାଇଛି। ସ୍ପେସ୍ର ଟେକ୍ନୋଲୋଜିରେ ଆମେ ଏତେ କୌଶଳ ହାସଲ କରିସାରିଲୁଣି ଯେ ସ୍ପେସ୍ ଟୁରିଜିମ୍ ମଧ୍ୟ ଆରମ୍ଭ ହୋଇଗଲାଣି, ଏବଂ ପୃଥିବୀର ବିଲିୟନେରୀମାନେ ଏହି ସ୍ପେସ୍ ଟୁରିଜିମ୍ର ପଥକୁ ଲିଡ୍ କରୁଛନ୍ତି। ଯେପରିକି ରିଚାର୍ଡ ବ୍ରାନସନ୍, ଭର୍ଜିନ୍ ଗାଲାକ୍ଟିକ୍ ନାମକ ସ୍ପେସ୍ ଟୁରିଜିମ୍ କମ୍ପାନୀର ଫାଉଣ୍ଡର ଏବଂ ବ୍ଲୁ ଅରିଜିନ୍ ନାମକ ଏକ ସ୍ପେସ୍ ଟୁରିଜିମ୍ କମ୍ପାନୀର ଫାଉଣ୍ଡର ଜେଫ୍ ବେଜସ୍ ସ୍ପେସ୍କୁ ଯିବା ପାଇଁ ନିଜ ମଧ୍ୟରେ ଯେପରି ଗୋଟିଏ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଜୁନ୍ ମାସରେ ଜେଫ୍ ବେଜସ୍ 20 July ନିଜ କମ୍ପାନୀ ବ୍ଲୁ ଅରିଜିନ୍ର ରକେଟ୍ ଦ୍ୱାରା ସ୍ପେସ୍କୁ ଯିବେ ବୋଲି ଆଗରୁ ସୂଚନା ଦେଇଦେଇଥିଲେ। ଏହାକୁ ଦେଖି ଭର୍ଜିନ୍ ଗାଲାକ୍ଟିକ୍ର ଫାଉଣ୍ଡର ରିଚାର୍ଡ ବ୍ରାନସନ୍ ମଧ୍ୟ 11 July ସ୍ପେସ୍ ଯାତ୍ରା କରିବେ ବୋଲି କହିଲେ, ମାନେ ବ୍ଲୁ ଅରିଜିନ୍ର ଠିକ୍ 9 ଦିନ ପୂର୍ବରୁ। ତ ଦୁଇ ଜଣ ବିଲିୟନେରୀ ଏବଂ ତାଙ୍କର 2 ସ୍ପେସ୍ ଟ୍ରିପ୍, ତେବେ ଦେଖିବା ଯଦି ଏହି 2 ସ୍ପେସ୍ ଟ୍ରିପ୍ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ପ୍ରଥମେ ତାଙ୍କର ସ୍ପେସ୍ କ୍ରାଫ୍ଟ ଆଡ଼େ ନଜର ପକାଇବା। ଭର୍ଜିନ୍ ଗାଲାକ୍ଟିକ୍ର ସ୍ପେସ୍ କ୍ରାଫ୍ଟକୁ ଦେଖିବା ଯଦି, ତେବେ ଏହା ଏକ କମର୍ସିଆଲ ଏରୋପ୍ଲେନ୍ ପରି ଦେଖାଯାଉଛି। ସେହିପରି ବ୍ଲୁ ଅରିଜିନ୍ର ସ୍ପେସ୍ କ୍ରାଫ୍ଟଟି ଗୋଟିଏ ରକେଟ୍ ଟାଇପ୍ ଦେଖାଯାଉଛି। ଭର୍ଜିନ୍ ଗାଲାକ୍ଟିକ୍ରେ ଏହି ଯାନ BMS ଇଭ୍ ଗୋଟିଏ ସ୍ପେସ୍ସିପ୍ ସହ ଆଟାଚ୍ ହୋଇଛି, ଯାହାକୁ କି BSS ୟୁନିଟି ବୋଲି କୁହାଯାଉଛି। July 11 ସତକୁ ସତ ରିଚାର୍ଡ ବ୍ରାନସନ୍ ତାଙ୍କର ମହାକାଶ ଯାତ୍ରାକୁ କମ୍ପ୍ଲିଟ୍ କଲେ। ପାଖାପାଖି 45,000 ଫିଟ୍ରେ ଏହି ଏରୋପ୍ଲେନ୍ ସ୍ପେସ୍ କ୍ରାଫ୍ଟକୁ ରିଲିଜ୍ କଲା। ତାପରେ ଏହାର ପାଇଲଟ୍ମାନେ ଏହାକୁ ପାୱାର ପ୍ରଦାନ କଲେ, ଯାହାଫଳରେ ସବ୍ ଅର୍ବିଟାଲ ସ୍ପେସ୍ରେ ଏହା ପହଞ୍ଚିଥିଲା, ଯାହାକି ପୃଥିବୀ ପୃଷ୍ଠରୁ ପାଖାପାଖି 88 କିଲୋମିଟର ଉଚ୍ଚରେ ଥିଲା। ଏତିକି ହାଇଟ୍ରେ ଆପଣ ଜିରୋ ଗ୍ରାଭିଟିକୁ ଅନୁଭବ କରିପାରିବେ ଏବଂ ୱିଣ୍ଡୋରୁ ପୃଥିବୀର କର୍ଭେଚର୍କୁ ଦେଖିପାରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଭର୍ଜିନ୍ ଗାଲାକ୍ଟିକ୍ର ଏହି ସ୍ପେସ୍ ପ୍ଲେନ୍ଟି ବେଶୀ ସମୟ ସ୍ପେସ୍ରେ ରହିପାରେ ନାହିଁ। ପାଖାପାଖି 4-5 ମିନିଟ୍ ଧରି ଜିରୋ ଗ୍ରାଭିଟିକୁ ଅନୁଭବ କଲା ପରେ ତାପରେ ପ୍ଲେନ୍ଟି ପୃଥିବୀ ପୃଷ୍ଠକୁ ଫେରିଆସିଲା। ରିଚାର୍ଡ ବ୍ରାନସନ୍ଙ୍କର ଏହି ଫ୍ଲାଇଟ୍ ଡ୍ୟୁରେସନ୍ ଟେକ୍ଅଫ୍ରୁ ଲ୍ୟାଣ୍ଡିଂ ଯାଏ ପାଖାପାଖି 1 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ ହେଲା। ତେବେ ଏହା ଅନ୍ୟ ଏରୋପ୍ଲେନ୍ରେ ଯେପରି ଟେକ୍ଅଫ୍ ଏବଂ ଲ୍ୟାଣ୍ଡିଂ ହୁଏ ଠିକ୍ ସେହିପରି ଥିଲା। କିନ୍ତୁ 20 July ଜେଫ୍ ବେଜୋସ୍ଙ୍କର ବ୍ଲୁ ଅରିଜିନ୍ର ମହାକାଶ ଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ଗୋଟିଏ ରକେଟ୍ ସାହାଯ୍ୟରେ ଯାତ୍ରା କରିଥିଲେ। ଅନ୍ୟ ସ୍ପେସ୍ ରକେଟ୍ ଯେପରି ଗତି କରେ, ଏହା ଠିକ୍ ସେହିପରି ହିଁ ଗତି କରିଥିଲା। ଜେଫ୍ ବେଜସ୍ ଏବଂ ତାଙ୍କର ସାଥୀ ସ୍ପେସ୍ରେ ପହଞ୍ଚି ଜିରୋ ଗ୍ରାଭିଟିକୁ ଅନୁଭବ କରିଥିଲେ। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ ଏହାର ଲ୍ୟାଣ୍ଡିଂ ଥିଲା। ଏଥିରେ ଯେଉଁଠାରେ ପ୍ୟାସେଞ୍ଜର ବସିଥିଲେ ତାହା ଗୋଟିଏ କ୍ୟାପ୍ସୁଲ୍ ଆକାରର ଥିଲା। ଲ୍ୟାଣ୍ଡିଂ ସହ ରକେଟ୍ ଅଲଗା ଲ୍ୟାଣ୍ଡ କଲା ଏବଂ ଏହାର ପ୍ୟାସେଞ୍ଜର କ୍ୟାପ୍ସୁଲ୍ ସାହାଯ୍ୟରେ ଅନ୍ୟତ୍ର ଲ୍ୟାଣ୍ଡ କରିଥିଲେ। ଏବଂ ଏହିପରି ଭାବରେ ଭର୍ଜିନ୍ ଗାଲାକ୍ଟିକ୍ ପରେ ବ୍ଲୁ ଅରିଜିନ୍ର ମଧ୍ୟ ସ୍ପେସ୍ ଟୁରିଜିମ୍ର ଯାତ୍ରା ସଫଳ ହୋଇସାରିଛି। ତେବେ ଏସବୁକୁ ନେଇକି
ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବା ନାହିଁ। ନେକ୍ସଟ ଦେଖା ହେବ ଏମିତି ହିଁ ଏକ ଇନଫର୍ମେଟିଭ ଭିଡ଼ିଓ ସହ। ଥ୍ୟାଙ୍କ ୟୁ।